କାହାକୁ ଠଟ୍ଟା କିମ୍ବା ପରିହାସ କରିବା ଆମର ଲକ୍ଷ୍ୟ ନୁହେଁ, କେବଳ ଆପଣମାନଙ୍କୁ ଟିକେ ହସେଇବା ଆମର ଲକ୍ଷ୍ୟ। ଏଇଟା ହେଉଛି ଆମ ମଝି ସାହିର ମଝି ମୁଣ୍ଡ। ଏଠି ଜଣେ ମାଷ୍ଟର ଛାତ୍ରମାନଙ୍କୁ ଶିକ୍ଷାଦାନ କରନ୍ତି। ସେ ହେଉଛନ୍ତି ଆମର ବୁଜୁଳା ମାଷ୍ଟର। ସେ ପିଲାମାନଙ୍କୁ ଶିକ୍ଷାଦାନ ତ ଯେତିକି କରନ୍ତି ତା ଅପେକ୍ଷା ସୋଦାସୋଦି ଟିକେ ଅଧିକ ଶିଖାନ୍ତି, କାରଣ ସେ କୁହନ୍ତି ସୋଦାସୋଦି ହିଁ ଜୀବନରେ ଉପରକୁ ନେଇଥାଏ। ଏବଂ କେହି କେହି ତାଙ୍କୁ ଗାଁରେ କୁହନ୍ତି, ଏ ବୁଜୁଳା ମାଷ୍ଟର, ଚାଲନ୍ତୁ ଡେରି ନ କରି ଷ୍ଟୋରିଟି ଆରମ୍ଭ କରି। ଏ ପିଲାମାନେ ଦେଖ, ଜୀବନରେ ଆଗକୁ ଯିବାକୁ ହେଲେ ସୋଦାସୋଦିଟା ନିଶ୍ଚିନ୍ତ ଆବଶ୍ୟକ। ହଉ ଶୁଣ, ତମେ ଟିକେ ପଢ଼, ଇଆଡ଼ୁ କେହି ଅନେଇବନି। ଆବେ ଏ ଚେଙ୍ଗ, ଏ ଧୂଆଁ ପତ୍ର କାହା ଦୋକାନରୁ ଆଣିଥିଲୁ? ଜାଣିପାରୁନୁ କୋଉଠୁ ଆଣିବୁ? କ'ଣ କରିବି ସାର୍, ମୁନା ଦୋକାନରେ ନଥିଲା। ବେ ଭଗିଆ, କହିଲେ ମୁନା ଦୋକାନରେ ନଥିଲା, ମାଟିଆ ଦୋକାନରୁ ଆଣିଥାନ୍ତା। ସେତିକି ଜାଣିପାରୁନୁ? ମୁଁ କ'ଣ କରିବି ସାର୍, ମୁଁ ତାକୁ କହିଲି ତ ମାଟିଆ ଦୋକାନରୁ ଆଣିବା ପାଇଁ, ସେ ହେଲେ କୋଉ ଯାଉ କହିଲା, ମୋ କଥା ଶୁଣିଲାନି। ଆବେ ଶୁଣିଲାନି କ'ଣ ବେ, ତାକୁ କହିବୁ ଶୁଣୁ, ସାର୍ କହିଛନ୍ତି ମାନେ କଥା ଶୁଣିବାକୁ ବାଧ୍ୟ, ନହେଲେ ସାର୍ ତୋ ଗାଣ୍ଡିଟାକୁ ଟୋଟାଲି ମୁଣ୍ଡ କରିଦେବେ। ଆଉ ମୁଣ୍ଡଟାକୁ ଟୋଟାଲି ଓଲଟେଇକି ଗାଣ୍ଡି କରିଦେବେ, ଆଉ ମୁଣ୍ଡଟାକୁ ତଳୁ ଆଣିକି ତୋ ଗାଣ୍ଡିରେ ଲଗେଇଦେବେ, ହେଲା, ବୁଝିଲୁ? ନହେଲେ ଏ କଥା ଯଦି କେହି ତମେ ନ ମାନିବ, ଟୋଟାଲି ତମକୁ ବାଡ଼େଇ ବାଡ଼େଇ ଗାଣ୍ଡି ନାଲା କରିଦେବି, ହେଲା? ମୁଁ ବାଳ ଯାହା କୁହେ ସେଇଆ କରେ। ଆଉ ଏ ବେତ ଦେଖୁଛୁ, ଗାଣ୍ଡି ନାଲା ହବ, ହେଲା? ଆଉ ବାଳଟାକୁ ଅନେଇଛୁ କ'ଣ ବେ? ଆଖି ତଳୁ ଭାଗ। ଏ ବୋଉ, ମତେ କୁଆଡ଼େ ନେଉଛୁ? ଏ ଆମ ରହୁନୁ ଟିକେ। क्या बात है सर, क्या ବୁଝିଲା? ନମସ୍କାର ନମସ୍କାର ନମସ୍କାର। ଆଲୋ ହେ ବେଙ୍ଗୁଲ ନାନୀ, ତୁ ଆକୁ ଏଠିକି କୁଆଡ଼େ ନେଇକି ଆଇଛୁ? ଆବାଧାନେ ମୋ ପୁଅକୁ ଟିକେ ସୋଦାସୋଦି ଶିଖାନ୍ତନି। ମୁଁ ଫେର ଆକୁ ସୋଦାସୋଦି ଶିଖେଇବି? ଆଜ୍ଞା, ଏତେ ପିଲାଙ୍କୁ ସୋଦାସୋଦି ଶିଖଉଛ, ମୋ ପୁଅକୁ ଟିକେ ସୋଦାସୋଦି ଶିଖେଇଲେ ହୁଅନ୍ତାନି? ଟିକେ ଦୟା କର ବୁଝୁଲେ, ମୋ ପୁଅକୁ ଟିକେ ସୋଦାସୋଦି ଶିଖାଅ। ହେଇ ଅବଦାନେ, ମୁଁ ସଫା ସଫା କହିଦେଉଛି, ମୁଁ ତମକୁ ଡେଲି ହାଣ୍ଡିଆ ଅଧ ଗ୍ଲାସ ଆଉ ମହୁଲି ଗ୍ଲାସ ଲେଖା ଦେବି, ହେଲା? ଆରେ ପୁଅ, ତୁ ଯା ତୋତେ ସୋଦାସୋଦି ହେଲା। ବ୍ୟସ୍ତ କାହିଁ ହେଉଛୁ? ଆ ପୁଅ ପଢ଼ିବୁ, ଆ ମୁଁ ଏଠି କ'ଣ ପାଇଁ ଅଛି? ମୁଁ ତୋତେ ସୋଦାସୋଦି ଶିଖେଇବି। ମୋଠୁ ସୋଦାସୋଦି ଶିଖିବୁ, ରାଷ୍ଟ୍ର ଚମ୍ପିଆନ୍ ହବୁ। ନେ ଧ ସିଲଟା ଧ ଲେଖେ ପ୍ରଥମେ ବ ଆକାରରେ ବା। କହୁନୁ କହୁନୁ ରେ। ସେମିତି ନୁହଁ, ଦେଖେ ମୁଁ ଯେଉଁଭଳିଆ କହୁଛି ସେଇଭଳିଆ। ବ ଆକାରରେ ବା, କହୁନୁ ଳ। ମୋ ପୁଅଟା ଶିଖିଲାଣି ଆଉ। ହେଇଗଲା ନା, ସିଲେକ୍ଟ କରନା। ବ ଆକାରରେ ବା, ଏଇଭଳିଆ କହିବୁ, ହେଲା? ମନେ ରଖ। ଦେଖ ପିଲାମାନେ କୋଉଭଳିଆ ପଢ଼ୁଛନ୍ତି। ଏଥର ମୋ ପୁଅ ସୋଦାସୋଦି ଶିଖିଲା। ଆରେ ଏଥର ଗାଁରେ ଖାଲି କିଏ କ'ଣ ମତେ କହୁ, ଏ ପୁଅ ତୁ ମନ ଦେଇ ସୋଦାସୋଦି ଶିଖି, ହେଲା ବାପା? ମୁଁ ଆଜି ଆଖୁ ଖାଇବି ବୁଜୁଳା ମାଷ୍ଟର ବିଲରୁ। ଆରେ ମୁଁ ଆଖୁ ଖାଇବି ଆଜି ବୁଜୁଳା ମାଷ୍ଟର ବିଲରୁ। ଆରେ ମୁଁ ଆଖୁ ଖାଇବି। ହେଇ, କିଏ କୋଉ ଦେଖିଦେଲା କିରେ? ହେବେ ସେପଟୁ କିଏ ଗୋଟେ ଆଉଛି। ଆବେ ଆସ, ଦୌଡ଼, ସବୁ ବଳ ନେଇକି ଦୌଡ଼, ମୋ ପଛରେ ଦୌଡ଼, ମାନେ ଜଲ୍ଦି ଦୌଡ଼। ଏମିତି ଧଇଁ ସଇଁ ଦୌଡ଼ୁଛୁ କାହିଁ? ଏ ଗଲୁଆ ଛୁଆ ଗୁଡ଼ା ମୋ ଆଖୁ କିଆରେ ବସି ଆଖୁ ଖାଇଦେଲେ, ଆଉ ଏଠୁ ଦୌଡ଼ିକି ପଳେଇଲେ। ସେ ଗଲୁଆ ଛୁଆଙ୍କୁ ପାନେ ଦବାକୁ ପଡ଼ିବ। ଆରେ ହଁ, ମୁଁ ବି ସେଇ କଥା ଭାବିଛି, ସେ ଗଲୁଆ ଛୁଆଙ୍କୁ ପାନେ ଦବାକୁ ପଡ଼ିବ। ସେମାନେ ବି ମୋ ବାଇଗଣ କିଆରୁ ବାଇଗଣ ନେଇ ଯାଉଛନ୍ତି, ଆଉ ମୋ ଭେଣ୍ଡି କିଆରୁ ମଧ୍ୟ ଭେଣ୍ଡି ତୋଳି ନେଇ ପଳାଉଛନ୍ତି। ହେଲେ ମୁଁ ଆଜି ସେ ଗଲୁଆ ଛୁଆଙ୍କୁ ଛାଡ଼ିବିନି, ଆଜି ପାନେ ଦେବି। ଯିବି ସେ ଗଲୁଆ ଛୁଆଙ୍କୁ ଚୋଟ ଦେବି, ଦେଖିବି ସେ କେତେ ଯିବ। ତୁ ଗୋଟେ ମଣିଷଟା କି କ'ଣ ମୁଁ ବୁଝିପାରୁନି। ଆରେ ଭାଇ, ମାଙ୍କଡ଼ ବସିଛି ଡାଳରେ, ଇଏ କାହିଁ ଶୁଣିବ ମୋ କଥାକୁ ବାଳରେ? ତୁ କଥାଟା ବୁଝୁନୁ, ଖାଲି ଏମିତି ହିଟ୍ ହେଲେ କ'ଣ ହବ? ଦେଖେ ରାମ ଭାଇ ଯାହା କହିଲେ ଠିକ୍ କଥା। ଶୁଣୁ, ଆଜି ସନ୍ଧ୍ୟାବେଳେ ଆମ ସେ ଘର ଆଡ଼େ ଆସ, ବସିବା, ଆରାମସେ କଥା ହେବା, ହେଲା? ଚାଲ ସେ ଗଲୁଆ ଛୁଆଙ୍କୁ ପାନେ ଦବା, ଚାଲ। ଏ ହାଣ୍ଡିଆ ନବ ହାଣ୍ଡିଆ, ମହୁଲି ନବ ମହୁଲି, ନାଲି ନେଳି ହାଣ୍ଡିଆ, କଳା ନାଲି ମହୁଲି। ଏ ହାଣ୍ଡିଆ ନବ ହାଣ୍ଡିଆ, ନବ ହାଣ୍ଡିଆ, ନାଲି ନେଳି ହାଣ୍ଡିଆ, ନାଲି କଳା ମହୁଲି। ମାଗଣାରେ ହାଣ୍ଡିଆ ଦବ? ଆଉ କ'ଣ କେତେ ନବ? ନା, ଯଦି କହୁଛ ମାଗଣା ତ ନାହିଁ, ହଉ ଯଦି ପଇସା ପତ୍ର ନାହିଁ ବାକି ରଖ, କାଲି ମୋତେ ପଇସାଟା ଦବ। ଆଉ ନିଅ ହାଣ୍ଡିଆ ରଖ।
ମୋତେ କାଲି ମନା କରି ପଇସା ଦେବ। ମୁଁ ଯାଉଛି। ମାଉସୀଲୋ ମନା କରି ଦେବୁ। ଏ ହାଣ୍ଡିଆ ନେବ ହାଣ୍ଡିଆ, ମହୁଲି ନେବ ମହୁଲି, ହାଣ୍ଡିଆ ନେବ ହାଣ୍ଡିଆ। ଭାଇ ସେ ଗଲୁ ଛୁଆଙ୍କ ପାଇଁ ମୁଁ ଗୋଟେ ଆଇଡ଼ିଆ ବାଛିଛି। ଆମେ ବିଲରେ ସବୁ ପାଳଭୂତ ଲଗେଇଦେବା। ହଁ ତୁ ସହି କହିସ୍। ବିଲରେ ସବୁ ପାଳଭୂତ ଲଗେଇ ଦେଇସ୍ ଓ ସାଲା ଛୁଆ ଡରି ଯାଇସ୍। ହଁ ଭୂତ ମନିସ୍। ହଁ ଭାଇ ତମେ ଠିକ୍ କଥା କହିଛ, ସେଇଆ ହିଁ କରିବା ଆଉ। ଓହୋ ଆଜି କାହା ସକାଳୁ ମୁହଁ ଚାହିଁ ଯାଇଥିଲି ଯେ ଟଙ୍କାଟାରେ ବି ବେପାର ହେଲାନି, ସବୁ ବାକିରେ ଗଲା। ସା ସୁକୁନ୍ଦାଟା କୁଆଡ଼େ ଗଲା? ଏ ସୁକୁନ୍ଦା ଜାଣିଛୁ ବା ଯାଇକି ଗାଁରେ କାହାକୁ ସୋଦାସୋଦି କରିଥିବ ଆଉ ସେ ମାଡ଼ପିଟ କରୁଥିବ। ମୁଁ ଯାଏଁ ଦେଖେ। ଆରେ ସୁକୁନ୍ଦା, ସୁକୁନ୍ଦାରେ, ଏ ସୁକୁନ୍ଦା। ଆରେ ସୋରିଆ ମୋ ପୁଅଟା ସକାଳୁ ପାଉନି, ଯାଇଥିଲି ହାଣ୍ଡେ ବେପାର କରିବାକୁ। ପୁଅଟା କୋଉଠି ଅଛି ଦେଖିଛୁ କି? ଯାଉନି ଦେଖିବୁ। କାହା ବାଡ଼ିରେ ବସି କଦଳୀ ଖାଉଥିବ, ନ କାହା ବାଡ଼ିରେ ବସି ମକା ଖାଉଥିବ। ଯା ଦେଖିବୁ। ଏଠି ଆଇଲେ କ'ଣ ହବ? ହଁ ମୋ ପୁଅ ସହିବାଦ କହିସ୍। ଯା ଦେଖିସ୍ ସେ କୋଉଠି ଚୋରଟା ବୋଲି ଖାଇସ୍। ହଇରେ କ'ଣ କହିଲୁ? ମୋ ପୁଅକୁ ଚୋର? ତୁ ଚନ୍ଦାମୁଣ୍ଡିଆ ଦେଖିବ କି ନା? ଚନ୍ଦାମୁଣ୍ଡିଆ କହିଲା ଚୋର।